ସବୁବେଳେ ପେଟଟା ବଥା ହୁଏ, ମିଛ ବାଲା ଖାଲି ସକାଳେ ପେଟ ବଥା ହଉଥିଲା। ତୁ ତାହେଲେ ସେଇଟା ସବୁ ମିଛ କଥା କହୁଥିଲୁ, ମିଛ କଥା କହୁଥିଲୁ। ଆଉ ତୋର ଆଗରୁ ସତର କେବେ ପେଟ ବଥା ହେଇଛି ନା? କେବେ ପେଟ ବଥା ହେଇନି। ଆଚ୍ଛା ବାନ୍ତି କରୁ, କ'ଣ ପାଇଁ ବାନ୍ତି କରୁ, କ'ଣ ପାଇଁ ବାନ୍ତି କରୁ? ପେଟରେ ଖରାପ ହେଉଛି। କାଇଁ ଏଠି ତ ତୋ କିଛି ହଉନି, ବାନ୍ତି ହଉନି, ବଢ଼ିଆ ଖାଉଛୁ ପିଉଛୁ, ଉଠୁଛୁ, କ୍ଷୀର ପିଉଛୁ, ମ୍ୟାଗି ବି ଖାଉଛୁ ଟିକେ ଟିକେ କେତେବେଳେ କେମିତି, ଚିପ୍ସ ବି ଖାଉଛୁ। କାଇଁ କିଛି ତ କେଉଁଦିନ ବାନ୍ତି ହଉନୁ? ତୁ ସେଦିନ ଟିକେ କିରୋସିନ ଟିକେ ପାଟରେ ପାଟିଦେଇଥିଲୁ ବୋଲି ସେଦିନ ବାନ୍ତି ହେଇଥିଲା, ସେଦିନ ହେଇଥିଲା ନା? ଆଉ ତ କେଉଁଦିନ ବାନ୍ତି ହେଇନି, ପେଟ ବଥା ହେଇନି, କିଛି ହେଇନି। ଘରେ କେମିତି ତ ଡେଲି ହଉଥିଲା ବି, ସବୁଦାନେ ମିଛ ଥିଲା, ମିଛ କଥା କହୁଥିଲୁ। ଦେଖିଲି ନା ମିଛ କଥା କହିନେ କ'ଣ ହୁଏ, ଦେଖିଲି ନା? ତୁ ଯଦି ଘରେ ସେମିତି ମିଛ କଥା ଠକି ନଥାନ୍ତୁ, ତୋ ମାମା ପାଖରେ ରହିଥାନ୍ତୁ, ପାଠ ପଢ଼ିଥାନ୍ତୁ ନା ନାଇଁ? ହେଁ, ଏଇନା ମିଛ କଥା କହିଲୁ, ସବୁବେଳେ ମିଛ କଥା କହିଲୁ, କ'ଣ ହେଲା? ଦେଖିଲି ନା କ'ଣ ହେଲା? ସେଇଭଳିଆ ତୁ ସବୁବେଳେ ମିଛ କହୁଥିଲୁ ନା ବେ, ଘରେ ସବୁବେଳେ ମିଛ କହୁଥିଲୁ। ଆଉ ତୋ ମାମା କେମିତି ଫୋନ୍ରେ କହୁଛୁ ହେଉଛି ମୋତେ ତମେ ପାଠ ପଢ଼େଇଲନି, ତୁ ବା ମିଛ କହୁଥିଲୁ, ତତେ କେମିତି ପାଠ ପଢ଼େଇବେ? ତତେ କିଏ ଶିଖଉଥିଲା କି ଏମିତି କ'ଣ? ଆଉ ପାଠ ପଢ଼ିବୁନି, କିଏ ଶିଖଉଥିଲା କି? ତୁ ଜାଣିଲୁ କେମିତି? ଏମିତି କହିନେ ମୁଁ ପାଠ ପଢ଼ିବିନି ବୋଲି କେମିତି ଜାଣିଲୁ? କେମିତି ଜାଣିଲୁ ମୁଁ ଏଇଟା କହିନେ ମୁଁ ପାଠ ପଢ଼ିବିନି ବୋଲି? ତତେ କିଏ କହିଲା? ସିଲୁ ଭାଇ କହିଲା। କେତେ ମିଛଟା ଦେଇ ତତେ ସିଲୁ ଭାଇ କହିଲା ନା, ତୁ ପେଟ ବଥା ନାଟକ କର, ତତେ ହଉଛି ଆଉ ପାଠ ପଢ଼ିବୁନି ବୋଲି। ଏଇଟା ସତ କହୁଛୁ ନା ଏଇଟା ବି ମିଛ କହୁଛୁ? ସବୁ ତ ମିଛ, ଧର ସତ କେଉଁଟା ମୁଁ ତ ଜାଣିପାରୁନି। ମାଡ଼ଟା ଖାଲି ସତ, ମାଡ଼ଟା ଖାଲି ସବୁ ବାହାରିବ ପାଟିରୁ ତାହେଲେ, ହେଁ ନା? ମାଡ଼ କହିନି ସବୁ ବାହାରିବ କଥା। ଫଣିକି ଆସ ଗୀତ ବୋଲ ଯୋଗା।